ନମସ୍କାର ଦର୍ଶକ ବନ୍ଧୁ। ଆଜି ଯଶୋଦା ଚିକିକି କହିବ ନିଶା ଏସବୁ ଅଭିନୟ କରୁଛି ଆଉ ଲକିକୁ ଭୁଆଁ ବୁଲଉଛି। କିନ୍ତୁ ଏଥିରେ ନିଶା କ'ଣ ଲକିକି ଜାଣିପାରିବ? ତାପରେ ଚିକି କହିବ ମମ୍ ହେଲେ ତମେ ନିଶା ବିଷୟରେ କ'ଣ ଜାଣିଛ? ତାପରେ ଯଶୋଦା କହିବ ଇଏ ନିଶା ନୁହଁ, ଇଏ ରୁହି। ଆଉ ସେପଟେ ଦେବୀମା ଯାଇକି ନିଶାକୁ କହିବେ ତୋର ପିଲା ହେବାକୁ ଯାଉଛି। ତାପରେ ନିଶା ତାର ପେଟରେ ହାତ ମାରି କହିବ ମୋ ପେଟରେ ଛୁଆ ଅଛି। ଦେବୀମା କହିବେ ହଁ ବୋଧେ ଏବେ ଏବେ ବାହାରକୁ ଆସିଯିବ ସମୟ ଆସିଗଲା। ତାପରେ ନିଶା ରାଗିଯାଇ କହିବ ଏକଦମ ଚୁପ୍ କର, ମୋର ପିଲା ଫିଲା କିଛି ହବାର ନାହିଁ, ମୁଁ ଏସବୁ ମିଛ କହୁଥିଲି। ଏତିକିବେଳେ ଲକି ଶୁଣିଦେବ। ତାପରେ ଲକି କହିବ ତା ମାନେ ତମେ ମିଛ କହୁଥିଲ? ମାଧବୀ ଶୁଣିକି କହିବ ବୋହୂରାଣୀ ତୁ ତା ମାନେ ପ୍ରେଗନେଣ୍ଟ ନାହୁଁ? କ'ଣ ହବ ଏବେ ନିଶାର? ଆଗକୁ ଦେଖିବା ପାଇଁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।